ଆଜ୍ଞା ସାଙ୍ଗେ ଦ୍ୱିପଦ କଥା ହେମା। ଆଜ୍ଞା କି ମୁଁ କହିଲି, ଆଜ୍ଞା ନମସ୍କାର, ଆମର ଚ୍ୟାନେଲରେ ସ୍ୱାଗତ। ଦୃଷ୍ଟିହୀନ କଳାକାର ମାନଙ୍କର ମୁଁ ଭିଡ଼ିଓ ମାନେ ଆନ୍ସି, ଆଉ ଆପଣଙ୍କର ଗାଁ କି ଏଇଛୁ କେନ୍ତା ଲାଗ୍ଲା, ତ ଆଜ୍ଞା କାଣା କହୁଛନ୍ ଟିକେ ଶୁନମା। ଆଜ୍ଞା ଟିକେ ମାଲ ମାରି ଦେଇଛନ୍, ଆଜ୍ଞାଙ୍କର କଥାକୁ ମୁଇଁ ବିଲକୁଲ ବି ଖରାପ ନାଇଁ ଭାବବାର। ମାନେ ହଉନ୍ କି ଯିଏ ହଉ, ଦୃଷ୍ଟି କଳାକାର ହଉ କି ହୀନ କଳାକାର ହଉ, ପ୍ରୋବ୍ଲେମଟା କାଣା ଅଛି ଆମର? ଆପଣ ଇନୁ ଚାହୁଁଛନ୍ ବୋଲିକି ଆଗକେ ବଢ଼େଇ ପାରବେ ତ? ଆଜ୍ଞା ତୁମେ ଯଦି ଚାହୁଁଛ ତୁମେ ବଢ଼େଇ ପାରବ, ତୁମେ ବଢ଼େଇ ପାରବ କେଁ? କାଣା କି ଆପଣ ଯେନ୍ କହୁଛନ୍ ଦୃଷ୍ଟିହୀନ କଳାକାର, ଆପଣ ବଢ଼େଇ ପାରିବେ ଆଗକେ କେଁ? ମୁଇଁ ତ ବଢ଼େଇଛେ ଆଜ୍ଞା, ତାହାକୁ ଆଜି ଏ ଜାଗାରେ ଠିଆ କରିଛେ। ଯଦି ବଢ଼େଇ ପାରବ ଆପଣ ମାନେ ବହୁତ ବଡ଼ ଖୁସି ହଁ। ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆପଣ ମାନକେ ଜୁହାର କରୁଛେ। ଭିଡ଼ିଓକେ ଦେଖବାର ଆଗନୁ କିଛି ଦ୍ୱିପଦ କହିବାର ଲାଗି ଚାହୁଁଛେ, ମୋର କଥାକେ ଟିକେ ଶୁଣୁନ୍ ଆଉ ଲାଷ୍ଟ ତକ ଭିଡ଼ିଓକେ ଦେଖିବେ, ବହୁତ ଭଲ ଲାଗ୍ବା। ଆମେ ଯାଇଥିଲୁ ଦୃଷ୍ଟିହୀନ କଳାକାର ଗୋଲକ ଦାସ ସାଙ୍ଗେ ଅମାମୁଡ଼ା ଗାଁକେ, ଆଉ ସେ ଭିଡ଼ିଓଟା ବହୁତ ଦିନ ହେଲାନ ଅନନ୍ତ ପୂଜା ଉପଲକ୍ଷେ ବହୁତ ଭଲ ପାଇବାର ଦେଇଛନ୍। ଦେଖିପାରୁଥିବେ ଜଣେ ପରେ ଆଜ୍ଞା ଜଣେ ପରେ ଆଜ୍ଞା ଆସିକିରି କେନ୍ତା ଲୋଡ଼ ମାରୁଛନ୍, ମାନେ କେତେ ଭଲ ପାଇବାର ଥିଲା ସେ ଗାଁରେ। ଆଉ ସେ ଭିଡ଼ିଓଟା ମୁଁ ଏତେ ଦିନ ହେଲାନ ଅପଲୋଡ଼ ନାଇଁ କରିପାରୁଥେ, ସେଥିଲାଗି ଅମାମୁଡ଼ା ଗ୍ରାମବାସୀକୁ ମୁଇଁ ମାଫି ମାଗୁଛେ। ଆଉ ଯେତେ ବି ମୋର ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍ ତାଙ୍କଠାନେ ବି ମୁଇଁ ସରି ମାଗୁଛେ। ତ ଏହା ଦେଖମା ଆମେ ଅମାମୁଡ଼ା ଗାଁରେ କେନ୍ତା କାଣା ହେଇଥିଲା, କେନ୍ତା ଗୀତ ଗାଇଥିଲେ ଗୋଲକ ଦାଦା, ସେ ଅନ୍ଧ ହେଲେ ଦୃଷ୍ଟିହୀନ ହେଲେ ବି କିଛିଟା ପ୍ରବଚନ କରିଛନ୍, ଆଉ ସେ ଗାଁର ଆଜ୍ଞାମାନଙ୍କନୁ ଦିଦି ପଦ ଲେଖା ବୁଝମା। ଇ ଅମାମୁଣ୍ଡା ଗାଁର 100 ବର୍ଷ ଅନନ୍ତ ପୂଜା ଏଇଟା ପୁରଲା, ଆଉ ତାଙ୍କର ଗାଁର ସବୁଆଡ଼େ ଦେଖାମି ମୁଇଁ, ଆପଣମାନଙ୍କେ ମନ୍ଦିର ବି ଦେଖାମି ଲାଷ୍ଟ ତକ ଦେଖ। ଦେଖିପାରୁଥିବେ ଯେନ୍ଟାକି ଅଛନ୍ ଦାଦା, ଆଉ ତାଙ୍କର ମାନେ କଣ୍ଟାକ୍ଟରୁ ଆମେ ଆସିଥିଲୁ, ଆଉ ଆମେ ପହଞ୍ଚିଥିଲୁ ସେ ବି ବହୁତ ଖୁସି ହେଇଛନ୍, ଲେକିନ୍ ଫେର୍ ବି ତାଙ୍କର ମୁହଁରୁ ଟିକେ ଶୁଣିଦେମା ଦାଦା କେତେ ଭଲ ଲାଗିଲା ଆକ୍ଚୁଆଲି ଦିଲ ଭିତରୁ ପୁରା କହିବ। ଠିକ ଅଛେ, ଆଉ ଆଜ୍ଞା ମାନେ ବି ଅଛନ୍, ଆପଣ ବି ଦେଖୁଥିଲେ ଆଜ୍ଞା କେନ୍ତା ଲାଗୁଥିଲା ପ୍ରୋଗ୍ରାମ? ପ୍ରୋଗ୍ରାମ ଭଲ ଥିଲା। ଠିକ ଅଛେ, ଆଉ ଅଛନ୍ ଦାଦା ଟିକେ କହିବେ, ମୁଇଁ ଆମର ଗୋଟେ ୱାର୍ଡ ମେମ୍ବର ଆଜ୍ଞା, ଯେନ୍ ପ୍ରୋଗ୍ରାମ ହେଲା ବହୁତ ଖୁସି ହେଲା, ଆପଣ ଭାଇଟା ପୁରା ଦେଖିକିରି ପୁରା ଦେଖିପାରୁଥିବେ ମାନେ ଅନନ୍ତ ପୂଜାରେ ଆଜ୍ଞା ଯେନ୍ ବସିଛନ୍, ଆଜ୍ଞା କଣ ନା ଟିକେ ବୁଝମା, ଆଜ୍ଞା ଟିକେ କହୁନ୍। ହଁ ନା ଟିକେ କହୁନ୍, ଗାଁ ହେଉଛି ଅମାମୁଣ୍ଡା ଆଜ୍ଞା। ଆଉ ଯେନ୍ ପୂଜାଟା କରିଛନ୍ ତ ବହୁତ ଭଲ ଲାଗୁଛେ ଆମକେ ବି, ଆମକେ ବି ଡାକିଥିଲେ, ତ ପ୍ରୋଗ୍ରାମ ଦେଖୁଥିଲେ ଦୃଷ୍ଟିହୀନ କଳାକାର ଗୋଲକଦାର? ହଁ ଦେଖୁଥିଲି। ବୋଲେ କେନ୍ତା ଲାଗୁଥିଲା କାଣା ଦିଲ ଭିତରୁ କହିବେ? ବହୁତ 100% ଭଲ ଲାଗ୍ଲା। ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛେ, ଭଗବାନ ଭଲସେ ରଖିଥିଲେ, ଆସନ୍ତା ବର୍ଷ ଯଦି ଆମକେ ଚାହିଁବେ ବୋଲେ ପୁଣି ଆସମୁ। ଆଉ ତ ଦେଖିପାରୁଥିବେ ଆଜ୍ଞା ବି ଅଛନ୍, ଆମକେ ବହୁତ ହେଲ୍ପ କରିଛନ୍ ଆଣ୍ଡ ବହୁତ ଦିଲଦାରନ୍, ଆଉ ତାଙ୍କର ଜରିଆରେ ବି ଆମେ ଏ ଜାଗାକେ ପହଞ୍ଚିଛୁ। ଆଉ କହୁନ୍ ଟିକେ ଆପଣଙ୍କର ମନର କଥା କେ? ଟିକେ ଭଲ ଲାଗ୍ଲା ଆସିଲେ ଦାଦା, ଆଜି ବି କାଲି ବି ଆସିଥିଲେ, ଆଜି ବି ଆସିଥିଲେ, ଆଜି କଲେ ଆଉ ଟିକେ ଲୋକ ଟିକେ କମ୍ ଥିଲେ ଭି ହେଲା, କାଲି ଜହ ଥିଲେ ଟିକେ ଷ୍ଟେଜ୍ ଉପରେ ହେଲା, ଟିକେ ଲୋକ ଟିକେ ଜହ ଦେଖିପାରୁଥିଲେ, ଆଉ ତଳେ ଟିକେ ହେଲା ଯେ କମ୍ ଲୋକ ଦେଖିପାରୁଥିଲେ, ଲେକିନ୍ ପ୍ରୋଗ୍ରାମ ଭଲ ଲାଗ୍ଲା। ହଁ ଠିକ୍ ଅଛେ, ଏଇଟା ଆପଣଙ୍କର ଆଉ ଗୋଟେ ଯେନ୍ଟାକି ରହିଲା, ଆଉ ଗୋଟେ ଭାଇ ଏଇଟା ଅଛନ୍, ମାନେ ଦୁଇ ଜଣଙ୍କର ଦୁଇ ଭାଇର ପ୍ୟାର ଲାଗି ବୋଲି ଆମେ ଏଇ ଜାଗାକେ ପହଞ୍ଚିଲୁ, ଆଉ ଆମର ନିକେ ଆକ୍ଚୁଆଲି ବହୁତ ଜାଗାରୁ କଣ୍ଟାକ୍ଟ ବି ଆସିଥିଲା, କଲ୍ ହେଇଥିଲା, ଆମେ କ୍ୟାନସେଲ୍ କରିକିରି ଆପଣଙ୍କର ଗାଁକେ ଆମେ ପହଞ୍ଚିଛୁ। ତ ଠିକ୍ ଅଛେ, ହଁ ଆଜ୍ଞା ଦୀପକ କହ କିଛି ନାହିଁ, ପ୍ରୋଗ୍ରାମଟା ଭଲ ହେଲା ଆଜ୍ଞା। ଏମାନେ ହଉନ୍ କି ଯିଏ ହଉ, ଦୃଷ୍ଟି କଳାକାର ହଉ କି ହୀନ କଳାକାର ହଉ, ହଁ ପ୍ରୋବ୍ଲେମଟା କାଣା ଅଛି ଆମର? ଆପଣ ଇନୁ ଚାହୁଁଛନ୍ ବୋଲିକିରି ଆଗକେ ବଢ଼େଇ ପାରବେ ତ? ଆଜ୍ଞା ତୁମେ ଯଦି ଚାହୁଁଛ ତୁମେ ବଢ଼େଇ ପାରବ, ତୁମେ ବଢ଼େଇ ପାରବ କେଁ? କାଣା କି ଆପଣ ଯେନ୍ କହୁଛନ୍ ଦୃଷ୍ଟିହୀନ କଳାକାର, ଆପଣ ବଢ଼େଇ ପାରିବେ ଆଗକେ କେଁ? ମୁଇଁ ତ ବଢ଼େଇଛେ ଆଜ୍ଞା, ତାହାକୁ ଆଜି ଏ ଜାଗାରେ ଠିଆ କରିଛେ। ଯଦି ବଢ଼େଇ ପାରବ ଆପଣ ମାନେ ବହୁତ ବଡ଼ ଖୁସି ହଁ। ନାଇଁ ଆମେ ହେଟା ନାଇଁ ପଚାରବା, ଜଣେର ବୋଲିକି ନାଇଁ ନ, କେନ୍ତା ଲାଗ୍ଲା ପ୍ରୋଗ୍ରାମ? ହଁ ଏବେ ଯେନ୍ କଳାକାରଟେ ଆମର ହେଇଥିଲେ ଅନ୍ଧ କଳାକାରଟା, ସେ ଯାହା ବି ପ୍ରୋଗ୍ରାମ କଲା ଆମର ଅମାମୁଣ୍ଡା ଗ୍ରାମରେ ଅନନ୍ତ ପୂଜା ଉପଲକ୍ଷେ, ଆମେ କାମନା କରୁଛୁ ଭଗବାନଙ୍କ ଠାରୁ ତାଙ୍କର ଉତ୍ତର ଉତ୍ତର କାମନା ମାନେ ଆସ୍ତୁ ବଢ଼ୁନ୍, ଆର୍ ଏନ୍ତା ଲୋକମାନଙ୍କର ମନୋରଞ୍ଜନ କରୁ, ବହୁତ ବଢ଼ିଆ ହେଲା, ଲୋକ ବହୁତ ମାନେ ଏନ୍ଜୟ କଲେ, ଆଉ ଆମେ ଆଶା କରୁଛୁ ଆଗକେ ବି ଯଦି ଏନ୍ତା ଭଲ ପ୍ରୋଗ୍ରାମ ହେବା ବେଲେ ଫେର୍ ଆମେ ମାନେ ଆଇବା ସାଙ୍ଗେ ଫେରା।
ठीक अच्छे आज्ञा बहुत धन्यवाद कि अच्छा आम इनर पुजारी आज्ञा तर मुहन भी दीपद कथा लगमा आज्ञा नमस्कार आम आईलु आपणकर गाँ के दृष्टिहीन कलाकार गुलक दादार किसी गीत बाद्य जहाँ भी हो भजन कीर्तन करिछन माँ मान के आज्ञा मान के भाई भौनी समस्त को शुणीछन आपन तो सुनु थे कि कही नपरू आप पूजा आड़े व्यस्त थे जदि सुनीछन बोले किसी विपद कह के गीतवाद्य गीतवाद तो ଗାଁର ସବୁ ସମସ୍ତଙ୍କର ସହଯୋଗ ଅଛି ତାଙ୍କର ବ୍ୟବହାର ପାତି ବି ଭଲ ଯେ ଭଲ ଭାବେ ମୋତେ ବି ସମ୍ମାନ ଦଉଛନ୍ ତ ଭଗବାନଙ୍କର ଆଶୀର୍ବାଦ ସବୁ ଯେ ସବୁଦିନ ଏନ୍ତା ଚାଲିତ କରି ମାନେ ମୋତେ ବି ଡାକୁ ଆଜ୍ଞା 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 ଯେନ୍ କଥାଟେ କହିଲେ ପୁରା ରିଏଲ୍ କଥାଟେ କହିଲେ ଯେନ୍ଟାକି ଗାଁର ଯେନ୍ ଭାଇମାନେ ରହୁଛନ୍ ଆଉ ଆଜ୍ଞାମାନେ ବି ରହୁଛନ୍ ଏକ୍ଚୁଆଲି ବହୁତ ଦିଲଦାର ବହୁତ ବଢ଼ିଆ ସେଥିର୍ଲାଗି ବୋଲିକରି ସେମାନେ ଆମକେ ଡାକି ଆଜ୍ଞାମାନେ ଅଛନ୍ ଯେନ୍ଟାକି କର୍ତ୍ତା ଆଜ୍ଞା ଅଛନ୍ ତାଙ୍କର ମୁହଁରୁ କିଛି ବିପଦ ଶୁଣମା ଆଜ୍ଞା କହୁନ୍ ଆମେ ସବୁ ବର୍ଷ ଏନ୍ତା କରସୁ ଆଜ୍ଞା ବୁଝିଲେ ଏଥର ଆପଣଙ୍କୁ ଦେଖିଲୁ ଯେ ନୂଆ ଡାକିଲୁ ଆଜ୍ଞା ଯେ ଟିକେ ମନୋରଞ୍ଜନ କରବାର ଲାଗି ଆଜ୍ଞା ଆଜ୍ଞା ବୁଝିଲେ କି ଆଉ ବହୁତ ବଢ଼ିଆ ଗଲା ହେଲା ଆଜ୍ଞା ବୁଝିଲେ ତାପରେ ସମସ୍ତଙ୍କ ମନ ଆଇଛି ତାମାନେ ହଁ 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 ବୁଝିଲେ କି ଆଉ ପୁରା ଦିଲ ଭିତରୁ କହୁଛନ୍ ଭଲ ଲାଗିଲା ନାଇଁ ଦିଲ ଭିତରୁ ତ ଠିକ୍ ଅଛି ଆଜ୍ଞା ଆପଣମାନଙ୍କର ଆଶୀର୍ବାଦ ରହିଥିବ Yeah.
Okay.